ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସକଥା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ମାର୍ଚ୍ଚ 22ରୁ ସାରା ରାଜ୍ୟରେ ବଢ଼ିବ ତାତି। କୋହଲା ପାଗ ଆଉ ଗୋଟିଏ ଦିନ ଜାରି ରହିବ, ଏହାପରେ ପାଗ ବଦଳିବ। 22 ତାରିଖ ଠାରୁ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ, ତାତି ହେବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବ। ମାସ ଶେଷ ବେଳକୁ ମାଲକାନଗିରି ସମେତ ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶାର ସହରଗୁଡ଼ିକର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ କରାଯାଇଛି ଯେ 21 ତାରିଖରେ ଓଡ଼ିଶା ଉପରେ କାଳବୈଶାଖୀ ପ୍ରଭାବ ରହିବ। ନମ୍ବର 2, ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବୁଧବାର ବିଜେଡି ନେତ୍ରୀ ତଥା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକାରେ କନ୍ଧମାଳ ଲୋକସଭା ଆସନରେ ତାଙ୍କ ବଦଳରେ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦିଆଯାଇଛି, ତେଣୁ ତାଙ୍କୁ ଦଳରେ ଅବହେଳା କରାଯାଉଥିବା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 3, କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଢେଙ୍କାନାଳ ଗଅଁଦିଆର ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ନିଜର ଶତାଧିକ ସମର୍ଥକଙ୍କ ସହିତ ସେ ଆସି କଂଗ୍ରେସ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ନବୀନ ନନ୍ଦଙ୍କ ଦଳରେ ଯୋଗଦାନ ଦଳ ଓ ରାଜ୍ୟ ପାଇଁ ଏକ ଶୁଭ ସୂଚନା ବୋଲି ମିଶ୍ରଣ ପର୍ବରେ ନିରଞ୍ଜନ କହିଛନ୍ତି। ଗତବର୍ଷ କୋଲକାତାରେ ନବୀନ ନନ୍ଦ ଗିରଫ ପରେ ତାଙ୍କୁ ବିଜେଡି ସୁପ୍ରିମୋ ଦଳରୁ ନିଲମ୍ବନ କରିଥିଲେ। ନମ୍ବର 4, ନବୀନ କହିଲେ ପ୍ରଚୁର ସିଟ୍ରେ ଜିତିବୁ। ଗଞ୍ଜାମ ଜିଲ୍ଲା ହିଞ୍ଜିରିକାଟୁ ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳ ତାଙ୍କ ପ୍ରାର୍ଥୀପତ୍ର ଗ୍ରହଣ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଏଥର କେତେ ସିଟ୍ରେ ବିଜେଡି ଜିତିବ ବୋଲି ନବୀନଙ୍କୁ ପ୍ରଶ୍ନ କରିଥିଲେ। ନବୀନ ଏହାର ଉତ୍ତର ଦେଇ ଆମେ ପ୍ରଚୁର ସିଟ୍ରେ ଜିତିବୁ ବୋଲି କହିଥିଲେ। ଏଥିସହ ସେ ଖୁବ୍ ଶୀଘ୍ର ବିଜେପୁର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଥିଲେ। ନମ୍ବର 5, ପଦ୍ମ ଧରିଲେ ବିଜେଡି ଓ ଜେଏମ୍ଏମ୍ର ତୁଙ୍ଗ ନେତା। ବିଜେପିରେ ଚାଲିଛି ମିଶ୍ରଣ ପର୍ବ। ବିଜେଡିରୁ ଇସ୍ତଫା ଦେଇଥିବା ପାରଡ଼ା ଖେମଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ କାଲି ପଦ୍ମ ଧରିଛନ୍ତି। ତାଙ୍କ ପଛେ ପଛେ ସୁନ୍ଦରଗଡ଼ ବିଜେଡିର ଟାଣୁଆ ନେତ୍ରୀ କୁସୁମ ଟେଟେ, ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ସମେତ ବହୁ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 6, ନରେନ୍ଦ୍ର ମୋଦି ଧରିବେ ଓଡ଼ିଶାରେ ବିଜେପି ପ୍ରଚାରର ମଙ୍ଗ। 2019 ନିର୍ବାଚନ ପାଇଁ ରାଜ୍ୟ ବିଜେପି ଜାରି କରିଛି 40 ଜଣିଆ ଷ୍ଟାର୍ ପ୍ରଚାରକ ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧରିବେ ଓଡ଼ିଶାରେ ବିଜେପି ପ୍ରଚାରର ମଙ୍ଗ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ପ୍ରଚାର ଦାୟିତ୍ୱ ତୁଲେଇବେ। ଷ୍ଟାର୍ ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସ୍ମୃତି ଇରାନୀ, ପ୍ରକାଶ ଜାଭେଡକର, ବୈଜନ୍ତ ପଣ୍ଡା, ସମ୍ବିତ ପାତ୍ର, ଶିବରାଜ ସିଂ ଚୌହାନ, ବସନ୍ତ ପଣ୍ଡା, ଦାମୋଦର ରାଉତଙ୍କ ନାମ ରହିଛି। ନମ୍ବର 7, ରୋଜଗାର ସୃଷ୍ଟିରେ ମୋଦି ସରକାର ବିଫଳ। ରିପୋର୍ଟ କ୍ଷମତାକୁ ଆସିବା ପୂର୍ବରୁ ବିଜେପି ପ୍ରତିବର୍ଷ ଯୁବବର୍ଗଙ୍କୁ 1 କୋଟି ରୋଜଗାର ଦେବ ବୋଲି ଘୋଷଣା କରିଥିଲା, କିନ୍ତୁ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ରହିଛି। ଏବେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶରେ ପୁରୁଷ ରୋଜଗାରୀଙ୍କ ସଂଖ୍ୟା କମିବାରେ ଲାଗିଛି। 2017-18 NSSO ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ 2017-18 ପୁରୁଷ ରୋଜଗାର ସଂଖ୍ୟା 28.6 କୋଟି ହ୍ରାସ ପାଇଛି। ଏହି ସର୍ଭେରୁ ଜଣାପଡ଼ିଛି ଯେ ଗତ 5 ବର୍ଷ ମଧ୍ୟରେ ଦେଶରେ ବହୁ କମ୍ ପରିମାଣର ନିଯୁକ୍ତି ସୃଷ୍ଟି ହୋଇଛି। ନମ୍ବର 8, ଓଜେଇ ଆବେଦନ ସମୟସୀମା ବୃଦ୍ଧି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଅନ୍ଲାଇନ୍ରେ ଆବେଦନର ଶେଷ ତାରିଖ ମାର୍ଚ୍ଚ 20 ଥିବା ବେଳେ ଏହାକୁ ବୃଦ୍ଧି କରାଯାଇ ଏପ୍ରିଲ 5 ତାରିଖ କରାଯାଇଛି। ସେହିପରି ଅନ୍ଲାଇନ୍ରେ ଫି ଦେୟର ଶେଷ ତାରିଖ ମାର୍ଚ୍ଚ 25 ପରିବର୍ତ୍ତେ ଏପ୍ରିଲ 10 ତାରିଖ ସ୍ଥିର ହୋଇଛି। ପରୀକ୍ଷାର୍ଥୀମାନେ ଏପ୍ରିଲ 20 ତାରିଖ ପରେ ଆଡ୍ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ମେ ମାସ 12 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 9, ଏପ୍ରିଲ 1 ସପ୍ତାହରୁ ଯୁକ୍ତ 2 ଖାତା ମୂଲ୍ୟାୟନ। ଏପ୍ରିଲ 1 ସପ୍ତାହରୁ ଯୁକ୍ତ 2 ଖାତା ଦେଖା। ମାର୍ଚ୍ଚ 30ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ସରିବା କ୍ଷଣି ସମସ୍ତ ବିଷୟଗୁଡ଼ିକର ଖାତା ମୂଲ୍ୟାୟନ ଆରମ୍ଭ ହେବ। ବିଗତ ବର୍ଷ ପରି ଏଥରକ ମଧ୍ୟ ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ରେ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଭିନ୍ନ ବିଷୟ ଖାତା ଅନ୍ଲାଇନ୍ରେ ଦେଖାଯିବ। କଳା ବିଭାଗର କିଛି ବିଷୟର ଖାତା ବି ଅନ୍ଲାଇନ୍ରେ ମୂଲ୍ୟାୟନ ହେବ, ବାକି ବିଷୟଗୁଡ଼ିକର ଖାତା ଅଫ୍ଲାଇନ୍ରେ ଦେଖାହେବ। ନମ୍ବର 10, ଗୁଇନ୍ଦା ଚିଠି, ପୁଲିସ୍ ତନାଘନ ଆରମ୍ଭ। ହିଞ୍ଜିଳି ପରିବର୍ତ୍ତେ ଅନ୍ୟ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଗୁଇନ୍ଦା ବିଭାଗର ଏକ ଚିଠିକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏହି ଚିଠିକୁ ନେଇ କମିଶନରେଟ୍ ପୁଲିସ୍ ଖୋଳତାଡ଼ ଆରମ୍ଭ କରିଛି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜେପି ନେତାଙ୍କୁ ପଚରାଉଚରା କରାଯିବ। ପୁଲିସ୍ କମିଶନର ଆହୁରି କହିଛନ୍ତି, ଯେଉଁ କାଗଜ ବିଜେପି ନେତାମାନେ ଗଣମାଧ୍ୟମକୁ ଦେଖାଇଥିଲେ ସେଥିରେ ଥିବା ଦସ୍ତଖତ ଜାଲ୍, ତାରିଖ ମଧ୍ୟ ନାହିଁ। ଯେଉଁ ଚିଠି ନମ୍ବର ପଡ଼ିଛି, ଗୁଇନ୍ଦା ବିଭାଗ ସେଭଳି କୌଣସି ନମ୍ବର ପକାଇ ନଥାଏ, ତେଣୁ ସେହି କାଗଜକୁ ଜବତ କରାଯିବା ସହିତ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ନମ୍ବର 11, IATA ର ସଦସ୍ୟ ହେଲା ସ୍ପାଇସ୍ ଜେଟ୍। ଶସ୍ତା ଉଡ଼ାଣ ସେବା ଯୋଗାଉଥିବା ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଗ୍ଲୋବାଲ୍ ବିମାନ କମ୍ପାନୀ ସମୂହ ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଏସୋସିଏସନ୍ର ସଦସ୍ୟ ଗ୍ରହଣ କରିଛି। ସ୍ପାଇସ୍ ଜେଟ୍ IATAରେ ସାମିଲ ହୋଇଥିବା ଦେଶର ପ୍ରଥମ ଶସ୍ତା ଉଡ଼ାଣ ସେବା ଦେଉଥିବା କମ୍ପାନୀ ଅଟେ।
ଆଇଏଟିଏର ସହିତ ମୋଟ 290ରୁ ଅଧିକ ବିମାନ ସେବା କମ୍ପାନୀ ଜଡ଼ିତ ଅଛନ୍ତି। ଆଇଏଟିଏର ସଦସ୍ୟତା ସ୍ପାଇସ୍ ଜେଟ୍ ଲାଗି ଅନ୍ତର୍ଜାତୀୟ କ୍ଷେତ୍ରରେ ଉଡ଼ାଣ କରିବାକୁ କମ୍ପାନୀକୁ ଏବେ ସହଜ ହେବ। ନମ୍ବର 12 ସମଝୋତା ଏକ୍ସପ୍ରେସ୍ ବିସ୍ଫୋରଣ, 4 ଅଭିଯୁକ୍ତ ମୁକ୍ତ। ହରିୟାଣାର ପଞ୍ଚକୁଡ଼ା ସ୍ଥିତ ଏନ୍ଆଇଏର ସ୍ୱତନ୍ତ୍ର ଅଦାଲତ 2007 ସମଝୋତା ଏକ୍ସପ୍ରେସ୍ ବିସ୍ଫୋରଣ ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ଏହି ମାମଲାରେ ଅସୀମାନନ୍ଦ, କମଲ ଚୌହାନ, ରଞ୍ଜିନ୍ଦର ଚୌଧୁରୀ, ଲୋକେଶ ଶର୍ମାଙ୍କୁ କୋର୍ଟ ମୁକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ 12 ବର୍ଷ ପୂର୍ବେ ହୋଇଥିବା ଏହି ବିସ୍ଫୋରଣରେ 68 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 13 ଲଣ୍ଡନରେ ବନ୍ଧା ହେଲେ ନିରବ ମୋଦି। ଶେଷରେ ଲଣ୍ଡନରେ ବନ୍ଧା ହୋଇଛନ୍ତି ଭାରତରୁ ଲୁଚି ପଡ଼ିଥିବା ହୀରା ବ୍ୟବସାୟୀ ନିରବ ମୋଦି। ବହୁ ଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାର ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ପିଏନ୍ବିରୁ ପାଖାପାଖି 13,700 କୋଟି ଟଙ୍କା ଠକେଇ କରି ସେ ଦେଶ ଛାଡ଼ି ପଡ଼ିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅନୁରୋଧ କ୍ରମେ ଲଣ୍ଡନ ପୁଲିସ୍ ତାଙ୍କୁ ଗିରଫ କରିଛି। ପରେ ତାଙ୍କୁ ପୁଲିସ୍ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରିବ ବୋଲି ସୂଚନା ମିଳିଛି। ନମ୍ବର 14 ହୋଲି ମୁବାରକ କହିଲେ ଇମ୍ରାନ ଖାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିନ୍ଦୁ ସମ୍ପ୍ରଦାୟଙ୍କୁ ହୋଲି ମୁବାରକ ବା ହୋଲିର ଅଭିନନ୍ଦନ ଜଣାଇଛନ୍ତି। ସେ ଆଜି ଟ୍ୱିଟ୍ କରି ହୋଲିର ଶୁଭକାମନା ଜଣାଇଛନ୍ତି। ଏହାସହ ସେ ସମସ୍ତଙ୍କୁ ଖୁସି ଏବଂ ଶାନ୍ତିପୂର୍ଣ୍ଣ ହୋଲିର ଶୁଭକାମନା ମଧ୍ୟ କହିଛନ୍ତି। କିନ୍ତୁ ଏହାକୁ ନେଇ ବଲିଉଡ୍ରୁ ତାଙ୍କୁ କଡ଼ା ଜବାବ ମିଳିଛି। ଦ ଏକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ସହନିର୍ଦ୍ଦେଶକ ଅଶୋକ ପଣ୍ଡିତ ଇମ୍ରାନଙ୍କ ଏହି ଟ୍ୱିଟ୍ର କଡ଼ା ଜବାବ ଦେଇଛନ୍ତି। ସେ ଲେଖିଛନ୍ତି ଯେ ପ୍ରଥମେ ଆମ ସୈନିକମାନଙ୍କର ରକ୍ତରେ ହୋଲି ଖେଳିବା ବନ୍ଦ କରନ୍ତୁ, ଏହାପରେ ଅଭିନନ୍ଦନ ଦେବେ। ନମ୍ବର 15 ସୀମାରେ F-16 ମୁତୟନ କଲା ପାକିସ୍ତାନ। ପାକିସ୍ତାନ ସୀମାରେ F-16 ଯୁଦ୍ଧ ବିମାନ ମୁତୟନ କରିଛି। ପାକିସ୍ତାନର ଏହି ପଦକ୍ଷେପ ପରେ ଭାରତୀୟ ବାୟୁସେନା ସରକାରଙ୍କୁ ଗୋଳା ବାରୁଦ କିଣିବାକୁ କହିଛି। ରିପୋର୍ଟ ଅନୁସାରେ ଉଭୟ ଦେଶର ବାୟୁସେନା ଗତିବିଧି ବୃଦ୍ଧି ପାଇଛି। ଏପଟେ ଭାରତ ସୁରକ୍ଷା ସମ୍ପର୍କିତ ଅଭିଯାନକୁ ବୃଦ୍ଧି କରିଛି। ପାକିସ୍ତାନ ଏୟାର ନେଟୱାର୍କ ହାଇ ଆଲର୍ଟରେ ରହିଛି। ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ କରି ଭାରତ ବି Mirage 2000 ଏବଂ Sukhoi Su-30 MKI ସଜାଗ ରଖିଛି। ନମ୍ବର 16 ଏଣିକି ଗୋଟିଏ ଫୋନ୍ କଲ୍ରେ ମିଳିବ ସ୍ୱାସ୍ଥ୍ୟ ସେବା ସୂଚନା। ଫୋନ୍ କଲେ ମିଳିବ ସ୍ୱାସ୍ଥ୍ୟସେବା ଜନିତ ସୂଚନା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏପରି ଅଭିନବ ସେବା ଯୋଗାଇ ଦେବା ଉପରେ ଉଦ୍ୟମ ଆରମ୍ଭ କରିଛି। ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବାକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଉଦ୍ୟମ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ଟୋଲ୍ ଫ୍ରି ନମ୍ବର ରହିବ। ଏଥିପାଇଁ ଏକ ସୂଚନା କେନ୍ଦ୍ର ଖୋଲିବ। ଏହି କେନ୍ଦ୍ରରେ କର୍ମଚାରୀମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଲୋକମାନଙ୍କୁ ଯୋଗାଇ ଦେବେ। ସାଧାରଣ ରୋଗଠାରୁ ଜଟିଳ ରୋଗ ସମ୍ବନ୍ଧୀୟ ସୂଚନା ଫୋନ୍ରେ ଲୋକମାନେ ପାଇପାରିବେ। ନମ୍ବର 17 ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। ପଗଡ଼ିରେ ସୁନା ବିସ୍କୁଟ ନେଇ ଆସୁଥିବା ଜଣେ ବ୍ୟକ୍ତି CISF ହାତରେ ଧରାପଡ଼ିଛନ୍ତି। ତାଙ୍କୁ ଅଟକ ରଖାଯାଇଛି। ତାଙ୍କଠାରୁ 610 ଗ୍ରାମର ସୁନା ଜବତ ହୋଇଛି, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପଗଡ଼ି ଭିତରେ ସୁନା ବିସ୍କୁଟ ଲୁଚାଇ ଆଣୁଥିବା ବେଳେ ଚେକିଂ ସମୟରେ ଧରାପଡ଼ିଥିଲେ। ସେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଦେଇ ନୂଆଦିଲ୍ଲୀ ଯାଇଥାନ୍ତେ। ନମ୍ବର 18 କଂଗ୍ରେସ ସହ ଆଉ ଆଲୋଚନା ହେବନି, କେଜରିୱାଲ। ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରିବାକୁ ବ୍ୟଗ୍ର ଥିବା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଶେଷରେ ଥକି ପଡ଼ିଛନ୍ତି। ମେଣ୍ଟ ପାଇଁ ଆଉ କଂଗ୍ରେସ ସହ ଆଲୋଚନା କରାଯିବ ନାହିଁ ବୋଲି କେଜରିୱାଲ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଦଳ ଏକାକୀ ଲଢ଼ିବ ବୋଲି ଆପ୍ ଆବାହକ ଗୋପାଳ ରାୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରେ ଥିବା ମୋଟ 7 ଆସନରୁ ଆପ୍ 5 ଏବଂ କଂଗ୍ରେସ 2 ଆସନରେ ଲଢ଼ିବା ନେଇ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କଂଗ୍ରେସ ଏଥିରେ ରାଜି ହୋଇନାହିଁ। ନମ୍ବର 19 ଏଥର ଲୋକସଭା ନିର୍ବାଚନ ଲଢ଼ିବେନି ମାୟାବତୀ। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ବୁଧବାର ଏ ନେଇ ସେ ଘୋଷଣା କରିଛନ୍ତି। ମାୟାବତୀ କହିଛନ୍ତି, ରାଜ୍ୟରେ ଆମର ମେଣ୍ଟ ଭଲ ସ୍ଥିତିରେ ରହିଛି। ବର୍ତ୍ତମାନ ପରିସ୍ଥିତିରେ ସେ ନିର୍ବାଚନ ନ ଲଢ଼ିବା ନିଷ୍ପତ୍ତି ଦଳ ପାଇଁ ହିତକର ରହିବ। ତାଙ୍କ ଜିତିବାଠାରୁ ତାଙ୍କ ମେଣ୍ଟ ଜିତିବା ଗୁରୁତ୍ୱପୂର୍ଣ୍ଣ। ପଛରେ ଦରକାର ପଡ଼ିଲେ ସେ ସଂସଦରେ ପହଞ୍ଚିପାରିବେ। ଦଳର ମୁଖ୍ୟ ହିସାବରେ ତାଙ୍କୁ ଏଭଳି କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ନମ୍ବର 20 ଅରୁଣାଚଳରେ ବିଜେପି ଛାଡ଼ିଲେ 2 ମନ୍ତ୍ରୀ 12 ବିଧାୟକ। ନିର୍ବାଚନ ଠିକ୍ ପୂର୍ବରୁ ବିଜେପିକୁ ଅରୁଣାଚଳ ପ୍ରଦେଶରେ ବଡ଼ ଝଟକା ଲାଗିଛି। ଅରୁଣାଚଳ ପ୍ରଦେଶରେ ଆସନ୍ତା ମାସରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଜେପିର 2 ଜଣ ମନ୍ତ୍ରୀ ଏବଂ 12 ଜଣ ବିଧାୟକ ଦଳ ତ୍ୟାଗ କରି ମେଘାଳୟ ମୁଖ୍ୟମନ୍ତ୍ରୀ KM ସାଙ୍ଗମାଙ୍କ ଦ୍ୱାରା ଗଠିତ ନ୍ୟାସନାଲ୍ ପିପୁଲ୍ସ ପାର୍ଟିରେ ଯୋଗ ଦେଇଛନ୍ତି। ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ ପ୍ରଦେଶର ବିଧାୟକ ଏବଂ ବିଜେପିର ଅନ୍ୟ 19 ଜଣ ନେତା NPPରେ ସାମିଲ ହୋଇଛନ୍ତି। ନମ୍ବର 21 ଜାମ୍ମୁ କାଶ୍ମୀରରେ ମେଣ୍ଟ କଲେ କଂଗ୍ରେସ ଓ NC। ଜାମ୍ମୁ କାଶ୍ମୀରରେ ବୁଧବାର କଂଗ୍ରେସ ଓ ନ୍ୟାସନାଲ୍ କନ୍ଫରେନ୍ସ ମଧ୍ୟରେ ମେଣ୍ଟ ହୋଇଛି। ଏନେଇ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଜମ୍ମୁ ଓ ଉଦ୍ଧମପୁର ଆସନରେ କଂଗ୍ରେସ ଲଢ଼ିବ। ସେହିପରି ନ୍ୟାସନାଲ୍ କନ୍ଫରେନ୍ସ ଅଧ୍ୟକ୍ଷ ଫାରୁକ୍ ଅବଦୁଲ୍ଲା ଶ୍ରୀନଗର ନିର୍ବାଚନ ଲଢ଼ିବେ। ଅନନ୍ତନାଗ, ବାରାମୁଡ଼ା ଓ ଲଦାଖରେ ଉଭୟ ନ୍ୟାସନାଲ୍ କନ୍ଫରେନ୍ସ ଓ କଂଗ୍ରେସ ନିର୍ବାଚନ ଲଢ଼ିବେ। ଜାମ୍ମୁ କାଶ୍ମୀରରେ 6 ଲୋକସଭା ଆସନ ପାଇଁ 5 ପର୍ଯ୍ୟାୟରେ ନିର୍ବାଚନ ହେବ। ନମ୍ବର 22 କଂଗ୍ରେସରୁ ଲଢ଼ିବେ ଶତ୍ରୁଘ୍ନ ସିହ୍ନା। ଅଭିନେତା ଶତ୍ରୁଘ୍ନ ସିହ୍ନା
ଆସନ୍ତା ସାଧାରଣ ନିର୍ବାଚନ କଂଗ୍ରେସ ଟିକେଟ୍ରୁ ଲଢ଼ିବେ ବୋଲି ଜଣାପଡ଼ିଛି। ସେ 2014ରେ ବିଜେପି ଟିକେଟ୍ରୁ ବିହାରର ପାଟଣା ସାହିବରୁ ଜିତିଥିଲେ, କିନ୍ତୁ ସେ ସର୍ବଦା ଦଳରେ ରହି ବିଜେପିକୁ ସମାଲୋଚନା କରିଆସୁଛନ୍ତି। ବିଶେଷ କରି ଶ୍ରୀ ସିହ୍ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ୍ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ନେଉନାହିଁ, କିମ୍ବା ଶତ୍ରୁଘ୍ନ ମଧ୍ୟ ଦଳ ଛାଡ଼ୁନାହାନ୍ତି। ତେଣୁ ଏଥର ଦଳ ତାଙ୍କୁ ପାଟଣା ସାହିବରୁ ପ୍ରାର୍ଥୀ କରିବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 23, କଂଗ୍ରେସକୁ ମହାରାଷ୍ଟ୍ରରେ ଏସ୍ପି ବିଏସ୍ପି ଝଟକା। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶ ପରେ ଏବେ ମହାରାଷ୍ଟ୍ରରେ ମାୟାବତୀ ଏବଂ ଅଖିଳେଶ ଯାଦବ କଂଗ୍ରେସକୁ ଅଣଦେଖା କରି ଜବରଦସ୍ତ ଝଟକା ଦେଇଛନ୍ତି। ଉଭୟ ଏସ୍ପି ବିଏସ୍ପି ମହାରାଷ୍ଟ୍ରରେ ମଧ୍ୟ ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସମସ୍ତ 48ଟି ଆସନରେ ପ୍ରାର୍ଥୀ ଦେବେ। ମହାରାଷ୍ଟ୍ରରେ କଂଗ୍ରେସ ଶରଦ ପାୱାରଙ୍କ ଏନ୍ସିପି ସହ ମେଣ୍ଟ କରିଛି। ନମ୍ବର 24, ସମ୍ବାଦ ଓ ମତାମତର ମିଶ୍ରଣ ହେବା ଉଚିତ ନୁହେଁ। ଉପରାଷ୍ଟ୍ରପତି, ନିରପେକ୍ଷ ଗଣମାଧ୍ୟମ ଗଣତନ୍ତ୍ରର ମୂଳଦୁଆ ଅଟେ ଓ ଗଣତନ୍ତ୍ର ତିଷ୍ଠି ରହିବା ପାଇଁ ଗଣମାଧ୍ୟମ ଏକ ଶକ୍ତିଶାଳୀ ଉପାଦାନ ଭାବେ କାର୍ଯ୍ୟ କରିପାରିବ। ନୂଆଦିଲ୍ଲୀସ୍ଥିତ ଭାରତୀୟ ଗଣମାଧ୍ୟମ ପ୍ରତିଷ୍ଠାନରେ ବକ୍ତୃତା ପ୍ରଦାନ କରି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏହା କହିଛନ୍ତି। ସେ କହିଛନ୍ତି, ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ହୋଇଥିବାରୁ ଭାରତରେ ଗଣମାଧ୍ୟମର ଭୂମିକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ସଠିକ୍ ଓ ବିଶ୍ୱସନୀୟ ତଥ୍ୟ ଯୋଗାଣରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରିବା ଉଚିତ ଏବଂ ସମ୍ବାଦ ଓ ମତାମତର ମିଶ୍ରଣ ହେବା ଉଚିତ ନୁହେଁ। ନମ୍ବର 25, ଛୋଟ ଦଳଙ୍କ ସହ ପିଡିଏ ଗଠନ କରେ ଶିବପାଲ। ପ୍ରଗତିଶୀଳ ସମାଜବାଦୀ ପାର୍ଟିର ଆବାହକ ଶିବପାଲ ଯାଦବ ମଙ୍ଗଳବାର କେତେକ ଛୋଟ ଦଳଙ୍କ ସହ ମିଶି ପ୍ରୋଗ୍ରେସିଭ୍ ଡେମୋକ୍ରାଟିକ୍ ଏଲିଆନ୍ସ ଗଠନ କରିଛନ୍ତି। ଏହି ଅବସରରେ ସେ କହିଥିଲେ ଯେ ବିଜେପିକୁ ହରାଇବା ପାଇଁ ସବୁ ଧର୍ମନିରପେକ୍ଷ ଦଳ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି। ଏବେ ବିଜେପି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ହୋଇଛି, କିନ୍ତୁ ଦୁର୍ଭାଗ୍ୟ ଯେ ଏସ୍ପି ବିଏସ୍ପି ଏବଂ କଂଗ୍ରେସ ଭଳି ଦଳଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ବିଜେପି ବିରୋଧରେ ନିର୍ଣ୍ଣାୟକ ମେଣ୍ଟ ଗଠନ ହୋଇପାରିଲା ନାହିଁ। ନମ୍ବର 26, ମୋଦିଙ୍କର କୌଣସି ବଂଶ ନାହିଁ ବୋଲି କହିଲେ କଂଗ୍ରେସ ନେତା। କଂଗ୍ରେସ ବଂଶବାଦ ରାଜନୀତି କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯୋଗ ଆଣିଛନ୍ତି। ବଂଶବାଦ ରାଜନୀତି ଯୋଗୁଁ ଦେଶର ବିଭିନ୍ନ ସଂସ୍ଥାଗୁଡ଼ିକୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଏହାର କଡ଼ା ଜବାବ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧି। ସେ କହିଛନ୍ତି, ବିଜେପି ଗତ 5 ବର୍ଷ ଧରି ଦେଶର ବିଭିନ୍ନ ସଂସ୍ଥାକୁ ନିଜ ଇଚ୍ଛା ଅନୁସାରେ ଚଢ଼ଉଛି। ଆମକୁ ନିନ୍ଦା କରି ଯେତେ ମାନସିକ ଆଘାତ ଦେଲେ ମଧ୍ୟ ଆମେ ଡରିବୁ ନାହିଁ, ବରଂ ସେତେ ଅଧିକ ବେଗରେ ଲଢ଼େଇ କରିବୁ। କଂଗ୍ରେସ ନେତା ତାରିକ ଅନୱର ମୋଦିଙ୍କୁ ସମାଲୋଚନା କରି କହିଛନ୍ତି, ମୋଦିଙ୍କର କୌଣସି ବଂଶ ନାହିଁ, ତେଣୁ ଏଥିପାଇଁ ବୋଧହୁଏ ସେ ଏଭଳି କହୁଛନ୍ତି। ନମ୍ବର 27, ସାପ୍ ମହିଳା ଚମ୍ପିଅନସିପ୍ ଫାଇନାଲରେ ଭାରତ। 4ଥରର ଡିଫେଣ୍ଡିଂ ଚମ୍ପିଅନ ଭାରତ ବୁଧବାର ବାଂଲାଦେଶକୁ 4-0 ଗୋଲରେ ହରାଇ ସାପ୍ ମହିଳା ଫୁଟବଲ ଚମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଏହି ମ୍ୟାଚ୍ରେ ଇନ୍ଦୁମତୀ 2ଟି ଗୋଲ୍ ଦେଇଥିବା ବେଳେ ଦାଲିମା ଓ ମନୀଷା ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଶୁକ୍ରବାର ଖେଳାଯିବାକୁ ଥିବା ଫାଇନାଲରେ ଭାରତ ଆୟୋଜକ ନେପାଳକୁ ଭେଟିବ। ନମ୍ବର 28, କ୍ରିକେଟ ମୈଦାନରେ ଯୁବ କ୍ରିକେଟରଙ୍କ ଅକାଳ ବିୟୋଗ। କୋଲକାତାର ଏକ କ୍ରିକେଟ ମୈଦାନରେ ଅଭ୍ୟାସ କରୁଥିବା ବେଳେ ଜଣେ ଯୁବ କ୍ରିକେଟରଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ବେଙ୍ଗଲ କ୍ରିକେଟ ଏସୋସିଏସନ ଆନୁକୂଲ୍ୟରେ ବାଟା କ୍ଲବ ଗ୍ରାଉଣ୍ଡରେ ବାଲିଗୁଙ୍ଗେ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଖେଳୁଥିବା 22 ବର୍ଷୀୟ ସୋନୁ ଯାଦବ ବୁଧବାର ଗ୍ରାଉଣ୍ଡରେ ଅଭ୍ୟାସ କରୁଥିଲା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ସାଥୀ ଖେଳାଳି ସୋନୁଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ନମ୍ବର 29, ଇଣ୍ଡିଆ ଓପନରୁ ଓହରିଲେ ସାଇନା। ଭାରତର ଶୀର୍ଷ ସଟଲର ସାଇନା ନେହୱାଲ ପେଟଜନିତ ସମସ୍ୟା କାରଣରୁ ଇଣ୍ଡିଆ ଓପନ BWF ୱାର୍ଲ୍ଡ ଟୁର୍ ସୁପର 500 ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ସାଇନା ଯନ୍ତ୍ରଣା ସତ୍ତ୍ୱେ ଅଲ୍ ଇଂଲଣ୍ଡ ଚମ୍ପିଅନସିପ୍ ଖେଳିଥିଲେ। ଏହି କାରଣରୁ ସେ ଗତ ସପ୍ତାହରେ ସ୍ୱିସ୍ ଓପନରୁ ବାଦ୍ ପଡ଼ିଥିଲେ ଏବଂ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 30, ସୁପର ଓଭରରେ ଜିତିଲା ଦକ୍ଷିଣ ଆଫ୍ରିକା। ଡେଭିଡ୍ ମିଲରଙ୍କ ଦମଦାର ପ୍ରଦର୍ଶନକୁ ଆଧାର କରି ଦକ୍ଷିଣ ଆଫ୍ରିକା ପ୍ରଥମ T20 ମ୍ୟାଚ୍ରେ ଶ୍ରୀଲଙ୍କାକୁ ସୁପର ଓଭରରେ ପରାସ୍ତ କରିଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ହୋଇଛି। ନ୍ୟୁଲ୍ୟାଣ୍ଡସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 134 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ 134 ରନ୍ କରି ମ୍ୟାଚ୍ ଟାଇ କରିଥିଲା। ଆଜିର ଅନୁଚିନ୍ତା, ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ, ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯେଉଁମାନଙ୍କର ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ଆଜିର ହସ କଥା, ଶିକ୍ଷକ, ମାଧବ, ଏମିତି 2 ପ୍ରାଣୀଙ୍କ ନାମ କୁହ ଯାହାର ଦାନ୍ତ ନାହିଁ। ମାଧବ, ସାରେ, ମୋର ଅଜା ଆଉ ଆଈ, 2 ପ୍ରାଣୀ ଯାହାର ଦାନ୍ତ ନାହିଁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।